이 모든 자기 수고하게 나오자리사 지금도 영치 때문에 버리 때하 হাজিজো এই সবুকারা তোমার লাগিয়েছি তুমি যা করছো ମୁଁ ତା କରୁଛି ଉଦୟକୁ ପ୍ରେମରେ ଫସାଇବା ପାଇଁ କହିଲ ସେଇଟା କଲି ତାକୁ ବାହା ହେବାକୁ କହିଲ ସେଇଟା ବି ରାଜି ହେଇଗଲେ ପୁଣି ଆଜି କହୁଛ ତା ବଡ ଭାଇ ଅରୁଣକୁ ବାହା ହେବା ପାଇଁ ସେଇଥିପାଇଁ ପରା ମୁଁ କନ୍ୟା ବେଶ ସାଜିକି ଆସିଛି এই আলিসা আরে সারা ভাই ভাই বড় ভাই বলে অসুবিধা কর আলো এবে তো সেই ঘরে বউ হবো অসুবিধা তো কিছু নেই কাল সকালে তো সাদা ভাই ভাই ধরে বড় ভাই গোয়া ভাই যা তোমার অসুবিধা করেছো কৌ তো সে ঘরে বউ কি জীবন না হাজিজো ମୁଁ ତ ଆକ୍ଟିଂ କରିବା ଲୋକ ତମେ ଯେମିତି କହୁଛ ମୁଁ ସେମିତି ଆକ୍ଟିଂ କରୁଛି ମୋ କାହାକୁ ବାହା ହେଲେ ଏଥିରେ ଅସୁବିଧା କଣ ঠিক করে চাল আলিসা এই করে ঠিক করে চাল কিন্তু তো বাহার কথা তো অন্ধ সুবিধা একটা অবস্থা কর হবো জানো ସେ ଉପ ଜାଣୁବା ସେ ବର ଜାଣିଲେ କଣ ଉଖାଡ଼ିବ ভেরি গুড ইয়া কই কইতে উপযুক্ত সারি এমনি সারি ভাগ্যরে ଥିଲେ ବେଳେ এই আলিসা ও এই ঠিক করা পরে তোমায় দিটা পুক ডুপ্লিকেট বাবা মা নিহাতি জোগাড় করে খাবো ভড়া দিন আর মুন্ডির বাবা মা আনিবা খাওয়া ঠিক থেকে আসুছি আজকের ভাষ্য রাখতে পারি বেস্ট অফ লক আলিসা তবে ঘর যাওয়া বাহার কর ମାନେ କିଛି ନାହିଁ କିଛି ଜିନିଷ କିଣିବା ପାଇଁ ମାର୍କେଟ ଯାଉଛି কিন্তু ଆମ ଘର ପାଖ ଲୋକମାନେ କହୁଥିଲେ ତମେ ରାଜକୁମାରକୁ ସଜାଇଛୁ ବୋଲି ଏ କଥା କଣ ସତ ଆଲିସା ଆରେ କିଏ କହିଲା ବା କହିବା ପୂର୍ବରୁ ତା ଜୀବନ ତିନି ଗଲାଣି କାହିଁକି ଆରେ ଦେଖୁନ ମୁଁ କେମିତି ଚିରା ଶାଢୀ ଫଟା ବ୍ଲାଉଜ ପିନ୍ଧି ମାର୍କେଟ ଯାଉଛି ଆଉ 2 ଦିନ ହେଲା ମୋ ମୁଣ୍ଡ ବି କୁଣ୍ଡାଇ ହେଇନି ତମେ ତ ଦେଖିପାରୁନ କେମିତି ଜାଣିବ ଯେ কিন্তু আলিসা ଅଛି ମତେ କେମିତି ଲାଗୁଛି ଆଲିସା ମତେ ଲାଗୁଛି ତ ମତେ ଜାଣି କୁଆଡେ ଚାଲି ଯାଉଛ ଏମିତି କଣ ଭାବୁଛ ମ ଆରେ ମୁଁ ପରା ତମକୁ ଭଲ ପାଇବା ହେଇଛି ଆଉ ତମକୁ ଛାଡି ମୁଁ କୁଆଡେ ଯିବି କୁଆଡେ ବି ଯିବିନି ତମ ପାଖରେ ରହିବି ହେଲା କିନ୍ତୁ ଆଲିସା ମୋ ମନର ଜମା ବୁଝୁନି ନା ଆଲିସା ହଁ ବୁଝୁନି ମୋ ଧନ ମୋ ଗେଲୁ କାହିଁକି ଏମିତି ହଉଛୁ ଆରେ ମୁଁ ପରା ତମ ପାଖରେ ରହିବି ମୁଁ ପରା ତମକୁ ବାହା ହେଇଛି ଆଉ ତମକୁ ଛାଡି କୁଆଡେ ଚାଲି ଯାଇ ଯିବି ବୋଲି ତମେ କେମିତି ଭାବି ପାରୁଛ ମୁଁ ତୁମକୁ ଛାଡି କୁଆଡେ ବି ଯିବିନି ତମ ପାଖରେ ରହିବି ତମର ସେବା ଯତ୍ନ କରିବି ହେଲା ସତରେ କୁଆଡେ ଯିବୁନି ନା ମୁଁ କୁଆଡେ ବି ଯିବିନି ତମ ପାଖେ ପାଖେ ରହିବି ତମେ ଟିକେ ରେଷ୍ଟ ନେଲ